ବର୍ତ୍ତମାନ ମହାମାରୀ ବିପତ୍ତି, ଅନ୍ୟପଟେ ବାତ୍ୟା ଇଆସର ଦୁର୍ଦ୍ଦଶା। ତ ଏଭଳି ପରିସ୍ଥିତିରେ ଲୋକମାନଙ୍କ ସହିତ ହାତ ବଢ଼ାଇଛନ୍ତି ସହାୟତାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ରିଲିଫ ସାମଗ୍ରୀ ଆସି ନୀଳଗିରିରେ ପହଞ୍ଚି ବିଜେପି ପାର୍ଟି ଅଫିସରେ, ଏବଂ ସେଠୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ତା'ର ସୁଚାରୁରୂପେ ଦାୟିତ୍ୱ ନେଇଛନ୍ତି ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ। ଆମେ ସିଧାସଳଖ ସେହି ସ୍ଥାନରେ ଅଛୁ। ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ସାମଗ୍ରୀ ଆସି ପହଞ୍ଚିଛି, କିଭଳି ଲୋକମାନଙ୍କ ଦୁର୍ଦ୍ଦଶାରେ ଅଛନ୍ତି, ଅଭାବ ଅନ୍ତରଣ ତାଙ୍କ ପାଖରେ ପହଞ୍ଚିବ, ଏବଂ ତାକୁ ସୁଚାରୁରୂପେ କିଭଳି କରାଯାଉଛି, ଏବଂ ଗରିବ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ସେଟା ଆଲୋଚନା କରିବା। ଯେଉଁ କ'ଣ କହିବେ ଯେଉଁ କାର୍ଯ୍ୟକୁ ଆସି ପହଞ୍ଚି ଲୋକମାନେ ଦୁଃଖର କଥା, ଯେଉଁଟା କରୋନା ମହାମାରୀ ପରେ ଯେଉଁ ଦେଶର ଯେଉଁ ବାତ୍ୟା ଯେଉଁ ପରିସ୍ଥିତି, ସେ ପରିସ୍ଥିତି ପରେ ଯେଉଁ ଅବସ୍ଥା ଥିଲା, ପାଞ୍ଚ ଦିନ ଏଠି ଇଲେକ୍ଟ୍ରି ନଥିଲା ବା ଲୋକମାନଙ୍କ ପାଖରେ ଖାଇବା ପାଇଁ ନଥିଲା, ପାଣି ପଶି ଯାଇଥିଲା, ତାପରେ ଯେଉଁ ଅବସ୍ଥା, କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଲୋକଙ୍କ ପେଟ କଥା ବୁଝି ସେ ଯାହାକୁ ତାଙ୍କ ନିଜସ୍ୱ ପାଣ୍ଠିରୁ ରିଲିଫ ସାମଗ୍ରୀ ସେ ପଠାଇଛନ୍ତି, ତା ନୀଳଗିରିରେ ଆସି ପହଞ୍ଚିଛି କାଲି, ଆମେ ମଧ୍ୟ ତାକୁ ବିତରଣ କରୁଛୁ ଏବଂ ଚାଲିଛି ବି ବିତରଣ। ତା ସହିତ ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ମଧ୍ୟ କିଛି ବ୍ୟବସ୍ଥା କରିଛନ୍ତି, ଆମର ବିଧାୟକ ନୀଳଗିରି ସୁକାନ୍ତ ନାୟକ, ସେ ମଧ୍ୟ ବାତ୍ୟା ଟାଇମ୍ରେ ସବୁ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ସହାୟତା କରିଛନ୍ତି। ଆମେମାନେ ବି ଯଥା ପାରୁ ପର୍ଯ୍ୟନ୍ତ ଯାହା ବି ପାରୁଛୁ ଆମେମାନେ ଲୋକଙ୍କ ଘରେ ପହଞ୍ଚିବି ଏବଂ ସାହାଯ୍ୟ କରୁଛୁ। ଗୋଟିଏ ପଟେ ଯେଉଁ ଦେଖିଥିଲେ ଆପଣଙ୍କ କରୋନା ମହାମାରୀ ବିପତ୍ତି ଅଛି, ଅନ୍ୟପଟେ ବାତ୍ୟାର ଯେଉଁ ବିପତ୍ତି, ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, ତାଙ୍କୁ କିଭଳି କାର୍ଯ୍ୟକ୍ରମ କରାଯାଉଛି, ଏହା ତ ହେଉଛି ପ୍ରଥମେ ବହୁତ ବଡ଼ ଦୁଃଖର କଥା। ମହାମାରୀ ସମୟରେ ଏମିତି ଇଆର ବାତ୍ୟା, ପାଞ୍ଚ ଦିନ ଲାଇନ ଲୋକମାନଙ୍କର, ଲୋକମାନେ ପାଞ୍ଚ ଦିନ ହେଲା ଲାଇନ୍ରେ କିଛି ଖାଦ୍ୟ ବ୍ୟବସ୍ଥା ନ ପାଇବା ବେଳର ଧନ୍ୟବାଦ ଦେବି ପ୍ରଥମତଃ ଆମର ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତତ୍ସହିତ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଅନୁଦାନ ଦେଇଛନ୍ତି ନୀଳଗିରି ବିଜେପି ଅଫିସକୁ ଆସିଛି ଆମର ଜିନିଷ ସବୁ ଖାଦ୍ୟ ପିଡ଼ିଆ, ଆମେ ତାକୁ ସମସ୍ତ କର୍ମକର୍ତ୍ତାଙ୍କୁ ଡାକିକି ପ୍ରତ୍ୟେକ ଘରେ ପହଞ୍ଚୁଛୁ, ଯେଉଁ ଘର ଭାଙ୍ଗି ଯାଇଛି, ଯେଉଁ ଘର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ଯାଏ ଖାଇତେ ପାରୁନାହାନ୍ତି, ତାଙ୍କୁ ଏଇ ଖାଦ୍ୟ ପିଡ଼ିଆ ସବୁ ଯୋଗାଇ ଦେବି। ନିଶ୍ଚିତ ଭାବରେ ପ୍ରଥମ ସ୍ତରରେ ଆମେ ରହିଛୁ, ଦେଖିଛୁ, ବୁଲିଛୁ, ବାତ୍ୟା ସମୟରେ ସବୁ ଘରେ ଘରେ ଟଚ୍ କରୁଛୁ, ଯାଇକି ତଳ ଏରିଆରେ ଯେଉଁମାନେ ସବୁ ରହିଛନ୍ତି ଲୋକମାନେ ସବୁ ପାଣି ଘରର ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ଆଉ ତାଙ୍କୁ ବର୍ତ୍ତମାନ ସାହାଯ୍ୟ ପାଇଁ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରିଲିଫ ସାମଗ୍ରୀ ଆସିକି ପହଞ୍ଚିଛି ଆମ ନୀଳଗିରିରେ, ଆମର ପ୍ରିୟ ବିଧାୟକ ସୁକାନ୍ତ କୁମାର ନାୟକଙ୍କର ପ୍ରତ୍ୟକ୍ଷରେ ବର୍ତ୍ତମାନ ସମସ୍ତଙ୍କୁ ବଣ୍ଟା ହେଉଛି, ଏବଂ ଖାଦ୍ୟ ପିଡ଼ିଆ ବି ଦିଆହେଉଛି ନେଇକି, କିନ୍ତୁ ବର୍ତ୍ତମାନ ଖୁସି ଅଛନ୍ତି ଲୋକମାନେ ଖୁସି ଅଛନ୍ତି, ପାଣି ଘରେ ରହିଛନ୍ତି, ଯେହେତୁ କେତେ ଦିନ ରହୁଛନ୍ତି, ଆମର ପ୍ରିୟ ବିଧାୟକ କହିଛନ୍ତି ଆମେ ଦେଖିବୁ ଯାଇକି ପୁଣି ଦେଖିକି ପୁଣି ଯାହା କରିକି ପୁଣି ଯଦି ଦରକାର ହେବ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିବୁ। ସେ ଶୁଣିଥିଲେ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ କିଭଳି ସୁଚାରୁ ରହିବା ପାଇଁ ସଠିକ୍ ଲୋକଙ୍କୁ ତାଙ୍କ ପାଖରେ ପହଞ୍ଚି ପାରିବ, ତ ଏହା ସବୁ ସୁଚାରୁ ରୂପେ ଏହାକୁ ଗାଇଡ଼ କରୁଛନ୍ତି ନୀଳଗିରି ବିଧାୟକ ଅଛନ୍ତି ସୁକାନ୍ତ ନାୟକ। ତ ସେ ଯେଉଁ ତାଙ୍କ ଦେହ ଅସୁସ୍ଥ ଅଛି, ତାପରେ ବି ସେ ଦଳୀୟ କାର୍ଯ୍ୟାଳୟରେ ଅଛି, ରହିକି ସବୁ କିଭଳି କିଏ ପଞ୍ଚାୟତକୁ ଯିବ, କିଏ ଲୋକଙ୍କୁ ଦିଆଯିବ, କିଭଳି ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ସବୁ ତାଙ୍କ ସହିତ ସିଧା ସହ ଆଲୋଚନା କରିବା। ତ କେମିତି ତୁମକୁ ବିଭିନ୍ନ ପଞ୍ଚାୟତକୁ ଯାଉଛି, ଯେଉଁଠି ଖେଳିଛନ୍ତି ଅଛନ୍ତି ଆମର ସ୍ଥାନୀୟ କର୍ମକର୍ତ୍ତାମାନେ ତାଙ୍କୁ ଅନୁଧାନ କରୁଛନ୍ତି, ଯେଉଁଠି ଟିକେ ବେଶୀ କ୍ଷତିଗ୍ରସ୍ତ କିଏ ହେଇଛନ୍ତି ସେମାନଙ୍କୁ ସର୍ବପ୍ରଥମ ଭାବରେ ଦିଆଯାଉଛି, ଆଉ ଆଂଶିକ କ୍ଷତିଗ୍ରସ୍ତମାନଙ୍କୁ ପୁଣି ଆମେ ଆକଳନ କରିବା, ସର୍ବେକ୍ଷଣ ଚାଲିଛି ଆଂଶିକ କ୍ଷତିଗ୍ରସ୍ତ ପାଇଁ ପରେ ଚିନ୍ତା କରାଯିବ। ଶୁଣନ୍ତୁ, ସେ ଶୁଖିଲା ଖାଦ୍ୟ ଗୋଟେ ଗୋଟେ ପ୍ୟାକେଟ୍ ଅଛି, ତା ଭିତରେ ବୋଧେ ଚୁଡ଼ା ଅଛି, ବିସ୍କିଟ୍ ଅଛି, ହର୍ଲିକ୍ସ ଅଛି, ଚା ଅଛି, ଚିନି ଅଛି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସବୁ ଆମେ ଦେଖୁଛୁ, କାଲି ବିଜୁଳି ସମସ୍ୟା ରହୁଛି ଏବଂ ପାନୀୟ ଜଳ ସମସ୍ୟା ରହୁଛି ପଞ୍ଚାୟତ, ବିଜୁଳି ଯେହେତୁ ବିଜୁଳି ସମସ୍ୟା ଅଛି ସେଥିପାଇଁ ପାନୀୟ ଜଳ ସମସ୍ୟା ଲାଗି ରହିବ। ମୁଁ ଗତକାଲି ସନ୍ଧ୍ୟାବେଳେ ଯାଇଥିଲି ସନ୍ଧ୍ୟା 7ରେ ମାନ୍ୟବର ବିଜୁଳି ମନ୍ତ୍ରୀ ଶକ୍ତିମନ୍ତ୍ରୀ ଏବଂ ନସିରେ ଗୋଟେ ମିଟିଂ ଡାକିଛନ୍ତି, ଯାଇଥିଲି ମୁଁ, ତାଙ୍କୁ ମୋର ଉଦ୍ବେଗ ରଖିଥିଲି ଯାହା ଯାହା ଆମର ଏଇ ଯେଉଁ ବାତ୍ୟା ପରବର୍ତ୍ତୀ ସମୟର ଯେଉଁ ରକ୍ଷଣାବେକ୍ଷଣ ମର୍ମ ମରାମତି ସେ କାର୍ଯ୍ୟ ସହ ଆଲୋଚନା କରିଥିଲୁ, ଆଉ ଯେହେତୁ ମୁଁ ଲେଖିକି ନେଇନଥିଲି ମୋତେ ମାନ୍ୟବର ମନ୍ତ୍ରୀ ଅନୁରୋଧ କରିଛନ୍ତି ଆଜି ଲେଖିକି ଦେବା ପାଇଁ, ତେଣୁ ମୁଁ ସବୁ ଲେଖାଲେଖି କରିବି, କରି ଆଜି ତାଙ୍କୁ ପୁଣି ଲିଖିତା କରିଦେବି। ତ ଗୁଡ଼ାଏ ଜାଗାରେ ଆପଣ ଜାଣିଛନ୍ତି ଯେହେତୁ ଏ ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ବିଦ୍ୟୁତ ବିଭାଗ ନେଇନଥିଲା,
ଗୁଡ଼ାଏ ଜାଗାରେ ଆଇରନ୍ ଯେଉଁ ସ୍କୁଟି ଯେଉଁ ଥିଲା ଆଇରନ୍ ପୋଲ୍ ଯେଉଁଗୁଡ଼ାକ ସେ ସବୁ ବାକି ଯାଇଥିଲା ପଡ଼ିଯାଇଛି, ତାକୁ ସବୁ ରିପ୍ଲେସ୍ କରୁଛନ୍ତି ସେମାନେ ବି ମୁଁ ଦେଖୁଛି, ମୁଁ ଧନ୍ୟବାଦ ଦେବି ଅନ୍ତତଃ ଟିପିଏଲ୍ଓଡ଼ି ସଂସ୍ଥାର ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ବା କ୍ଷେତ୍ର କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ବି ପରିଶ୍ରମ କରୁଛନ୍ତି, ବାହାରକୁ ଯାଇକି ଆସୁଛନ୍ତି, ସେ ରାତି ଦିନରେ ଏକାଠି କରି କାମ କରୁଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ଏପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ବା ମରାମତି ସମ୍ଭବ ହୋଇନାହିଁ ଆଜି ପର୍ଯ୍ୟନ୍ତ। ଆମ କଥା ଯାହା ତଥ୍ୟ ଥିଲା ଏଠି ଆମ ନୀଳଗିରି ବ୍ଲକ୍ରେ ଆମର କେଶିପୁର ପଞ୍ଚାୟତ ପୁରା ହୋଇନାହିଁ, ଏପରିକି ମୋ ନିଜ ଗାଁରେ କାଲି ଆଲୋଚନା ହେଉଛି, କର୍ଣ୍ଣସର ଲାଇନ୍ ଦେଇଥିଲେ ଟିକେ ଫଳ ଥିଲା, ଯାହା ହେଉ ତ ହେବ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବାତ୍ୟା ପରେ ବିଦ୍ୟୁତ ସରବରାହ ବ୍ୟାହତ ହେବ, ବିଦ୍ୟୁତ ସରବରାହ ନଥିଲେ ପାନୀୟ ଜଳ ଯୋଗାଣ ବ୍ୟାହତ ହେବ, ତଥାପି ପାନୀୟ ଜଳ ଯୋଗାଣ ବିଭାଗ ହେବ, କେତେ ଜାଗା ଜେନେରେଟର ଲଗେଇକି ଚଲେଇଛନ୍ତି, ଯାହା ହେଉ ଈଶ୍ୱରଙ୍କର ଅସୀମ ଦୟା ଆମ ପ୍ରତି, ନିଜ କ୍ଷତିକି ଆମେ ସହିପାରିଲେ ବା ମୁକାବିଲା କରିପାରିଛୁ, ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ଓଡ଼ିଶା ଉପରେ ବା ଆମର ସମସ୍ତଙ୍କ ଉପରେ, ଆମେ ଏହାର ସମ୍ମୁଖୀନ ହୋଇପାରୁଛୁ, ଆଉ ଯାହା ଯାହା କ୍ଷତି ହୋଇଛି ଆମର ବିଦ୍ୟୁତ ବିଭାଗର ବା ପାନୀୟ ଜଳ ଯୋଗାଣର ସେମିତି କିଛି କ୍ଷତି ହୋଇନାହିଁ, ମୋ ଜାଣିବାରେ ବିଦ୍ୟୁତ ବିଭାଗର କିଛି କ୍ଷତି ହୋଇଛି। ମୁଁ ଆଶା ରଖୁଛି ମାନ୍ୟବର ମନ୍ତ୍ରୀ ମୋତେ କାଲି ମୋତେ କହିଛନ୍ତି, ଆଜି ମୁଁ ତାକୁ ଲେଖିଦେବି, ସବୁ ଏବେ ତିଆରି କରୁଛି, ଡ୍ରାଫ୍ଟ କରୁଛି, ଏଇ ସମୟରେ ଅନ୍ତତଃ ଯେଉଁ ଖୁଟି ଗୁଡ଼ିକ ବାକି ଯାଇଛି ବା ଗଡ଼ି ପଡ଼ିଛି ବା ତାର ଯେଉଁ ସେକି ହୋଇଛି ତାକୁ ରିପ୍ଲେସମେଣ୍ଟ କେବୁଲ୍ କରାଯାଇପାରେ, ବା ଆପଣଙ୍କର 6 ମିଟର ଉଚ୍ଚାର PCC ପୋଲ୍ ପ୍ରିଷ୍ଟେଟ୍ ସିମେଣ୍ଟ କଂକ୍ରିଟ୍ ପୋଲ୍ ଦିଆଯାଇପାରେ, ବା କିଛି ଜାଗାରେ ଯେଉଁଠି ଆମର ଓଭରଲୋଡ଼େଡ଼ ହୋଇଥିଲା ସେ ଟ୍ରାନ୍ସଫର୍ମରକୁ ବି ଅପଗ୍ରେଡ଼େସନ୍ କରାଯାଇପାରେ, ଯାହା ଏହି ସମୟରେ ଗୋଟେ ଆମର ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଦିନ ଦିନ ଧରି ସଂସ୍କାରମୂଳକ କାମ ହୋଇନଥିଲା, ବାତ୍ୟା ଯେହେତୁ ଯାଇଛି କ୍ଷୟକ୍ଷତି ଚାଲିଛି, ଆକଳନ ତାଙ୍କ ବିଭାଗ କରୁଛି, ଆମେ ଆଖିରେ ଯେଉଁ ଦେଖାହେଉଛୁ ଭିଜିବୁଲ୍ କ୍ଷତି ଯେଉଁଠି ଦୃଶ୍ୟମାନ ଯେଉଁ କ୍ଷତି ହୋଇଛି ଆମେ ତାଙ୍କ ନଜରକୁ ଆଣିଛୁ, କିଛି କାମ ହେଲାଣି, ମୁଁ ଆଶା ରଖୁଛି ବିଦ୍ୟୁତ ବିଭାଗ ସେ କାମ ସମାପନ କରିବ, ଆମେ ତ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ମାନ୍ୟବର ମନ୍ତ୍ରୀଙ୍କୁ, ସେ ଯେହେତୁ ଅନ୍ତତଃ ନୀଳଗିରି ଭଳିଆ ଜାଗାକୁ କିଛି ରିଲିଫ୍ ସାମଗ୍ରୀ ପଠାଇଛନ୍ତି ଏବଂ ସେଇଟା ଆଜି ସବୁ ପଞ୍ଚାୟତ ଦିଆ ଚାଲିଛି, ନୀଳଗିରିରେ ସମସ୍ତେ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏବଂ ଆଜି ଗୋଟିଏ ମଧ୍ୟ ଗୌରବମୟ ପରିସ୍ଥିତି, ଗୌରବମୟ ସମୟ, ଆଜି ଏଠି ନୀଳଗିରିରେ ଗୋଟେ ରକ୍ତଦାନ ଚାଲିଛି, ଆଜି କିଛି ଆଗରେ ମାସ୍କ ବଣ୍ଟନ ହେଉଛି, ଆପଣ ଜାଣିଥିବେ କିଛି ଆଗରେ ଲୋକମାନେ ଆଜି ଦେହର କେତେ ଅମ୍ଳଜାନ ଅଛି ବା ତାପମାତ୍ରା କେତେ ଅଛି ତାକୁ ମାପିକିରି କୋଭିଡ଼ ସଂକ୍ରାନ୍ତୀୟ ଯେଉଁ ସଚେତନତା କାର୍ଯ୍ୟକ୍ରମ ତାକୁ ମଧ୍ୟ ହାତକୁ ନେଇଛନ୍ତି, ତେଣୁ ଆଜି ଗୋଟେ ସେବାମୂଳକ କାର୍ଯ୍ୟକ୍ରମ ଚାଲିଛି ସବୁଆଡ଼େ, ଆମର ଆଜି ସବୁ କ୍ଷେତ୍ରରେ ସେବାମୂଳକ କାର୍ଯ୍ୟକ୍ରମ ଚାଲିଛି। ଏବେ ପୁଣି ଚାଲିଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଚାଲିଥିଲା, ମୁଁ ବି ଶୁଣୁଥିଲି, ଆଉ ତେଣୁ ଏ ସମୟରେ ଅର୍ଥାତ୍ ଆମେ ସମସ୍ତେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବା ବା ଗର୍ବିତ ମନେ କରିବା ଉଚିତ ଯେ ବାତ୍ୟା ହେଉ ବା ବନ୍ୟା ହେଉ ଯେଉଁଭଳି ପରିସ୍ଥିତି ହୋଇଥିଲା ସେଥିରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତେ ଲୋକଙ୍କ ପ୍ରତି ପ୍ରତିବଦ୍ଧତା ବା ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ଲୋକଙ୍କ ସେବାରେ ସମସ୍ତଙ୍କ ଉତ୍ସର୍ଗୀକୃତ ଅଛନ୍ତି ବୋଲି ଆମକୁ ଜଣାପଡ଼ୁଛି, ଏବଂ ଆମେ ବି ମଧ୍ୟ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଥିରେ ସମାନ ଭାବରେ ଆମେ ସମସ୍ତେ ମଧ୍ୟ ଲାଗିଛୁ। ଅବଶ୍ୟ ମୋର ଟିକେ ଦେହ ଖରାପ ବୋଲି ମୁଁ ଫିଲ୍ଡକୁ ଯାଇପାରୁ ନାହିଁ, ତଥାପି ଫୋନ୍ ମାଧ୍ୟମରେ ସମସ୍ତ ସହିତ ଯୋଗାଯୋଗ ରଖିଛି ଏବଂ ତ୍ୱରାନ୍ୱିତ ହୋଇଛି, ମରାମତିର କ୍ଷଣକ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ଆଶା ରଖୁଛି ଆଉ ଦିନେ ଦୁଇ ଦିନ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାପନ ହେବ। ତ ଆପଣ ଶୁଣିଥିଲେ କିଭଳି ଭାବେ ଯେ ମାନ୍ୟବର ପ୍ରଧାନଙ୍କୁ ମେସେଜ୍ କରିଲେ ତାଙ୍କର ଯେ ବଣ୍ଟନ କରାଯାଇଛି ତେଣୁ ତା ସମ୍ପର୍କରେ ତ ଆଗାମୀ ଦିନରେ କିଭଳି ସେମାନେ ତାହା ଆହୁରି ଅଧିକ ପହଞ୍ଚିପାରିବ ତାର ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। ଦ୍ୱାରା